ମହାଭାରତର ରୋଚକ କଥା, କାହିଁକି ଯୁଧିଷ୍ଠିର ନାରୀ ଜାତିକୁ ଦେଇଥିଲେ ଅଭିଶାପ? ଇତିହାସର ସବୁଠୁ ବଡ଼ ଯୁଦ୍ଧ ମହାଭାରତର କାହାଣୀ ତ ଆମେ ସମସ୍ତେ ଶୁଣିଛୁ ବା ପଢ଼ିଛୁ। ଏହି ସମସ୍ତ ଘଟଣା ମଧ୍ୟରେ ଏଭଳି ଅନେକ କାହାଣୀ ରହିଛି, ଯାହାକି ଆମେ ଜାଣିନାହୁଁ। ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଚାଲିଥିବା ଏହି ଧର୍ମ ଓ ଅଧର୍ମର ଯୁଦ୍ଧର ପରିଣତି ଖୁବ୍ ଦୁଃଖଦାୟକ ଥିଲା। ଏହି ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କରିଥିଲେ ସତ, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଓ ଅର୍ଜୁନଙ୍କ ଭଳି ଧନୁର୍ଦ୍ଧରଙ୍କ ସମେତ ଅନେକ ଯୋଦ୍ଧା ଏହି ଯୁଦ୍ଧରେ ଛଳ କପଟର ସାହାଯ୍ୟ ନେଇଥିଲେ। 18 ଦିନର ଏହି ଯୁଦ୍ଧରେ ଏଭଳି କିଛି ଘଟିଛି, ଯାହା ଆମକୁ ଅନେକ ଶିକ୍ଷା ଦେଇଥାଏ। ମହାଭାରତ ଯୁଦ୍ଧ ପରେ ସମସ୍ତ ମୃତକ ଓ ପରିଜନ ଓ ସମ୍ପର୍କୀୟଙ୍କୁ ଅସ୍ଥିକୁ ତର୍ପଣ କରିବା ପରେ ଏକ ମାସ ପର୍ଯ୍ୟନ୍ତ ଗଙ୍ଗା ନଦୀ କୂଳରେ ରହିଥିଲେ। ଏହି ସମୟରେ ଯୁଧିଷ୍ଠିରଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନେକ ଋଷିମୁନିଗଣ ପହଞ୍ଚିଥିଲେ। ଏହି ସମୟରେ ନାରଦ ମୁନି ମଧ୍ୟ ଯୁଧିଷ୍ଠିରଙ୍କୁ ସାକ୍ଷାତ କରିବା ପାଇଁ ଉପସ୍ଥିତ ହେଲେ। ଯୁଧିଷ୍ଠିର ନାରଦଙ୍କ ମନର ଦଶାକୁ ଜାଣିବା ପାଇଁ ପ୍ରଶ୍ନ କରିଥିଲେ ଯେ, ହେ ଯୁଧିଷ୍ଠିର, ନିଜ ବାହୁବଳ ଓ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ତୁମେ ବିଜୟ ପ୍ରାପ୍ତ କରିଛ। କ'ଣ ତୁମ ବିଜୟରେ ତୁମେ ପ୍ରସନ୍ନ ନୁହଁ? ଏହାର ଉତ୍ତରରେ ଯୁଧିଷ୍ଠିର କହିଥିଲେ, କୃଷ୍ଣଙ୍କ କୃପା, ବ୍ରାହ୍ମଣଙ୍କର ଆଶୀର୍ବାଦ ଓ ଭୀମ ଅର୍ଜୁନଙ୍କ ଶକ୍ତିର ଆଧାରରେ ଏହି ଯୁଦ୍ଧକୁ ଜିତିପାରିଛି। ତଥାପି ମୁଁ ଗଭୀର ଦୁଃଖରେ ଅଛି। ମୋତେ ଲାଗୁଛି ମୋ ନିଜସ୍ୱ ଲୋଭ କାରଣରୁ ମୁଁ ମୋ ପରିଜନମାନଙ୍କୁ ହରାଇଛି। ଏହି ସମସ୍ତ ଯୋଦ୍ଧାଙ୍କ ବଧ ପରେ ମୁଁ ଜାଣିପାରିଲି ଯେ କର୍ଣ୍ଣ ମୋର ବଡ଼ ଭାଇ। ସୂର୍ଯ୍ୟଦେବଙ୍କ କୃପାରୁ ମା କୁନ୍ତୀ କର୍ଣ୍ଣଙ୍କୁ ଲାଭ କରିଥିଲେ। କିନ୍ତୁ ସାରା ଦୁନିଆ ତାଙ୍କୁ ସୂତପୁତ୍ର ବା ଦାସୀପୁତ୍ର ଭାବରେ ଜାଣିଥିଲା। ମୁଁ ଅଜାଣତରେ ତାଙ୍କର ବଧ କରିଛି। ଏହା ମୋତେ ଭିତରୁ ଖୁବ୍ ଯନ୍ତ୍ରଣା ଦେଉଛି। ଆମେ ପାଞ୍ଚ ଭାଇ ଜାଣିନଥିଲୁ ଯେ ଆମର ବଡ଼ ଭାଇ। କିନ୍ତୁ କର୍ଣ୍ଣ ଜାଣିଥିଲେ ଯେ ଆମେ ତାଙ୍କ ସାନ ଭାଇ। ଏହି ତଥ୍ୟ ତାଙ୍କୁ କୃଷ୍ଣ ଓ କୁନ୍ତୀ ଦେଇଥିଲେ। କର୍ଣ୍ଣ ଆମର ଜୀବନ ନେବେ ନାହିଁ ବୋଲି କୁନ୍ତୀ ମାଙ୍କୁ ବଚନ ଦେଇଥିଲେ। ଯଦି ମୋ ନିକଟରେ ଅର୍ଜୁନ ଓ କର୍ଣ୍ଣ ଉଭୟ ଥାନ୍ତେ, ତେବେ ମୁଁ ସାରା ଦୁନିଆକୁ ଜିତି ପାରିଥାନ୍ତି। ଏହି କଥା କହୁ କହୁ ଯୁଧିଷ୍ଠିର ଭାବୁକ ହୋଇଯାଇଥିଲେ ଓ ତାଙ୍କ ଚକ୍ଷୁରୁ ଅଶ୍ରୁଧାର ବୋହିଥିଲା। ଏହା ଶୁଣି କୁନ୍ତୀ ସାମ୍ନାକୁ ଆସିଥିଲେ ଓ କହିଥିଲେ, ପୁତ୍ର, ଏହିଭଳି ଶୋକ କର ନାହିଁ। ମୁଁ କର୍ଣ୍ଣଙ୍କୁ ଏହି ବିଷୟରେ କହିଥିଲି ଯେ ତମେ ତାଙ୍କର ଭାଇ ବୋଲି, କିନ୍ତୁ କର୍ଣ୍ଣ ହିଁ ମୋତେ ବାରଣ କରିଥିଲେ। ମାତା କୁନ୍ତୀଙ୍କ ସାନ୍ତ୍ୱନା ଶୁଣି ଯୁଧିଷ୍ଠିର ନିଜ କ୍ରୋଧକୁ ସମ୍ବରଣ କରିପାରିନଥିଲେ। ଏହାପରେ ସେ କୁନ୍ତୀଙ୍କୁ କହିଥିଲେ ଯେ, ତମେ ଏତେ ବଡ଼ କଥା ଲୁଚାଇ ଠିକ୍ କରିନ। ମୋତେ ଏହି କଥାକୁ ଲୁଚାଇ ମୋର ବଡ଼ ଭାଇର ହତ୍ୟାକାରୀ କରିଦେଲ। ଏହାପରେ ସେ ନିଜ ମାଆଙ୍କୁ କ୍ରୋଧିତ ହୋଇ କହିଥିଲେ ଯେ, ଆଜି ମୁଁ ସମସ୍ତ ନାରୀ ଜାତିକୁ ଅଭିଶାପ ଦେଉଛି ଯେ ବର୍ତ୍ତମାନ କୌଣସି ନାରୀ ଚାହିଁଲେ ବି କୌଣସି କଥାକୁ ନିଜ ମନରେ ଲୁଚାଇ ରଖିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।